ନମସ୍କାର, ମୁଁ ଗଜପତି ଜିଲ୍ଲାପାଳ କହୁଛି। ଏବେ ଆମେ ଦେଖୁଛୁ, ପୁଣି ଥରେ ଆମର କୋଭିଡ଼ ସଂଖ୍ୟା ପୁରା ରାଜ୍ୟରେ ବଢ଼ିବାରେ ଲାଗିଛି ଏବଂ ସେଇଭଳି ଭାବରେ ଗଜପତି ଜିଲ୍ଲାରେ ମଧ୍ୟ ଗଲା 3-4 ଦିନ ହେଲା ଆମର ସଂଖ୍ୟା ବଢ଼ିବାରେ ଲାଗୁଛି ଏବଂ ୟାକୁ ନେଇକି ଏସ୍ଆର୍ସି ଅଫିସଙ୍କ ତରଫରୁ ଆମର ଆଗାମୀ ଦିନ ପାଇଁ କଟକଣା ଆସିଛି। ପ୍ରଥମ କଟକଣା ହେଲା କି ଆମର ଅନ୍ୟ ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ଆମ ଜିଲ୍ଲାକୁ, ତ ତାଙ୍କ ପାଇଁ ଦୁଇଟା ଡକୁମେଣ୍ଟ ବାଧ୍ୟତାମୂଳକ ହେବ। ପ୍ରଥମଟା ହେଲା କି ତାଙ୍କ ପାଖରେ ଗଲା 72 ଘଣ୍ଟା ମଧ୍ୟରେ କୋଭିଡ଼ ଆର୍ଟିପିସିଆରର ନେଗେଟିଭ୍ ରିପୋର୍ଟ ଥିବାର ଅଛି, ଟେଷ୍ଟର ନେଗେଟିଭ୍ ରିପୋର୍ଟ ଥିବାର ଅଛି, କିମ୍ବା ତାଙ୍କର ଦୁଇଟା କୋଭିଡ଼ ଭ୍ୟାକ୍ସିନର ଡୋଜ୍ର ମାନେ ସାର୍ଟିଫିକେଟ୍ ଥିବାର ଅଛି। ତ ଏଇଟା ନଥିଲେ ସେମାନେ ଆମର ବର୍ଡ଼ରକୁ ଏଣ୍ଟ୍ରି କରିପାରିବେ ନାହିଁ। ଏଇ ନିୟମ 12 ତାରିଖରୁ ଲାଗୁ ହେବ। ଆମର ବର୍ଡ଼ର ଚେକିଂ ପଏଣ୍ଟରେ ମଧ୍ୟ ଆମେ ଗଲାଥର ଭଳିଆ ଆଉଥରେ ଆମେ ଚେକିଂ କରିବୁ ଏବଂ ୟାକୁ ଏନ୍ସିଓର କରିବୁ। ଦ୍ୱିତୀୟତଃ କି ଅନ୍ୟ ରାଜ୍ୟରୁ ଯେଉଁମାନେ ଲୋକମାନେ ଆସୁଛନ୍ତି, ଆମେ ତାଙ୍କୁ ଆମ ପଞ୍ଚାୟତିରାଜ ଆମର ସମସ୍ତ ପିଆର୍ଆଇ ମେମ୍ବରମାନଙ୍କୁ ଅନୁରୋଧ କରିବି, ସରପଞ୍ଚମାନଙ୍କୁ ଅନୁରୋଧ କରିବି, ଗ୍ରାମର ସମସ୍ତଙ୍କୁ ଅନୁରୋଧ କରିବି କି ଦୟାକରି ଆମକୁ ଇନଫର୍ମେସନ୍ ଦିଅନ୍ତୁ ଏବଂ ସେଇ ଲୋକମାନଙ୍କୁ ତାଙ୍କର ଘରେ ଆଇସୋଲେସନ୍ କରାନ୍ତୁ। ଆଉ ଯଦି ଦରକାର ହେବ, ତାଙ୍କୁ ଆମର ଟିଏମ୍ସି ସେଣ୍ଟରମାନଙ୍କରେ ରଖାହେବ। ଆଉ ଯେଉଁମାନଙ୍କର କିଛି ଅଧିକ ସିମ୍ପଟମ୍ସ ଆସିବ, ତାଙ୍କୁ ଆମେ ଆମ as per protocol Covid care center କିମ୍ବା ହସ୍ପିଟାଲାଇଜ୍ ତାଙ୍କୁ ମଧ୍ୟ ଆମେ କରିବୁ। ତ ତୃତୀୟ ଜିନିଷ ହେଲା କି ଆମର ଏଇ ଯେଉଁ ବର୍ଡ଼ର ଚେକିଂ ପଏଣ୍ଟରେ ଯେଉଁ ଆସିବ, ସେମାନେ ସେଇଠି ଗୋଟେ ତାଙ୍କର ଗୋଟେ ଡିକ୍ଲାରେସନ୍ ଫର୍ମ ରହିବ। ସେ ଡିକ୍ଲାରେସନ୍ ଫର୍ମରେ ତାଙ୍କର ଡିଟେଲ୍ ଦେବେ, କେଉଁଠୁ ଆସିଛନ୍ତି, କ'ଣ କରୁଛନ୍ତି, ତାଙ୍କର ମାନେ ମେଡ଼ିକାଲ କଣ୍ଡିସନ୍ କ'ଣ ଅଛି। ତାରି ଦିଗରେ ତାର ଏଣ୍ଟାୟାର ଡିଟେଲ୍ ଦେଲା ପରେ ଯେ ତାଙ୍କୁ ବର୍ଡ଼ରରେ ଏଣ୍ଟ୍ରି କରାଯିବ। ମୁଁ ଆଉଥରେ ଆମର ଗଜପତି ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି କି ଯେହେତୁ ସଂଖ୍ୟା ଆମର ବଢ଼ି ବଢ଼ି ଚାଲିଛି, ତ ଆମର ମାସ୍କ ବ୍ୟବହାର କରିବାଟା ବର୍ତ୍ତମାନ ନିତାନ୍ତ ଭାବରେ ଜରୁରୀ। ଯଦି ଆମେ ମାସ୍କ ସମସ୍ତେ ବ୍ୟବହାର ନ କରିବା, ତାହେଲେ ଆଗାମୀ ଦିନରେ ଆହୁରି ଅସୁବିଧା ହେବ, ସଂଖ୍ୟା ବଢ଼ିପାରେ ଏବଂ ତାପରେ ଲକଡାଉନ୍, ସଟଡାଉନ୍ ମଧ୍ୟ ଆସିପାରେ। ତ ସେଇଥିପାଇଁ ତାକୁ ଯେମିତି ନ ଆସିବ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ସମସ୍ତେ ମାସ୍କ ପରିଧାନ କରନ୍ତୁ ଆଉ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଆପଣ ରଖନ୍ତୁ। ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ ଆଉ ଦରକାର ନହେଲେ ବେଶୀ ବାହାରେ ବୁଲନ୍ତୁ ନାହିଁ। ଆଉ ଆମର ଯାହା ବି କୋଭିଡ଼ କଟକଣା ଅଛି, ତାକୁ ଆପଣମାନେ ପାଳନ କରନ୍ତୁ। ଧନ୍ୟବାଦ, ନମସ୍କାର। ନମସ୍କାର, ମୁଁ ଗଜପତି ଜିଲ୍ଲାପାଳ କହୁଛି। ଏବେ ଆମେ ଦେଖୁଛୁ, ପୁଣି ଥରେ ଆମର କୋଭିଡ଼ ସଂଖ୍ୟା ପୁରା ରାଜ୍ୟରେ ବଢ଼ିବାରେ ଲାଗିଛି ଏବଂ ସେଇଭଳି ଭାବରେ ଗଜପତି ଜିଲ୍ଲାରେ ମଧ୍ୟ ଗଲା 3-4 ଦିନ ହେଲା ଆମର ସଂଖ୍ୟା ବଢ଼ିବାରେ ଲାଗୁଛି ଏବଂ ୟାକୁ ନେଇକି ଏସ୍ଆର୍ସି ଅଫିସଙ୍କ ତରଫରୁ ଆମର ଆଗାମୀ ଦିନ ପାଇଁ କଟକଣା ଆସିଛି। ପ୍ରଥମ କଟକଣା ହେଲା କି ଆମର ଅନ୍ୟ ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ଆମ ଜିଲ୍ଲାକୁ, ତ ତାଙ୍କ ପାଇଁ ଦୁଇଟା ଡକୁମେଣ୍ଟ ବାଧ୍ୟତାମୂଳକ ହେବ। ପ୍ରଥମଟା ହେଲା କି ତାଙ୍କ ପାଖରେ ଗଲା 72 ଘଣ୍ଟା ମଧ୍ୟରେ କୋଭିଡ଼ ଆର୍ଟିପିସିଆରର ନେଗେଟିଭ୍ ରିପୋର୍ଟ ଥିବାର ଅଛି, ଟେଷ୍ଟର ନେଗେଟିଭ୍ ରିପୋର୍ଟ ଥିବାର ଅଛି, କିମ୍ବା ତାଙ୍କର ଦୁଇଟା କୋଭିଡ଼ ଭ୍ୟାକ୍ସିନର ଡୋଜ୍ର ମାନେ ସାର୍ଟିଫିକେଟ୍ ଥିବାର ଅଛି। ତ ଏଇଟା ନଥିଲେ ସେମାନେ ଆମର ବର୍ଡ଼ରକୁ ଏଣ୍ଟ୍ରି କରିପାରିବେ ନାହିଁ। ଏଇ ନିୟମ 12 ତାରିଖରୁ ଲାଗୁ ହେବ। ଆମର ବର୍ଡ଼ର ଚେକିଂ ପଏଣ୍ଟରେ ମଧ୍ୟ ଆମେ ଗଲାଥର ଭଳିଆ ଆଉଥରେ ଆମେ ଚେକିଂ କରିବୁ ଏବଂ ୟାକୁ ଏନ୍ସିଓର କରିବୁ। ଦ୍ୱିତୀୟତଃ କି ଅନ୍ୟ ରାଜ୍ୟରୁ ଯେଉଁମାନେ ଲୋକମାନେ ଆସୁଛନ୍ତି, ଆମେ ତାଙ୍କୁ ଆମ ପଞ୍ଚାୟତିରାଜ ଆମର ସମସ୍ତ ପିଆର୍ଆଇ ମେମ୍ବରମାନଙ୍କୁ ଅନୁରୋଧ କରିବି, ସରପଞ୍ଚମାନଙ୍କୁ ଅନୁରୋଧ କରିବି, ଗ୍ରାମର ସମସ୍ତଙ୍କୁ ଅନୁରୋଧ କରିବି କି ଦୟାକରି ଆମକୁ ଇନଫର୍ମେସନ୍ ଦିଅନ୍ତୁ ଏବଂ ସେଇ ଲୋକମାନଙ୍କୁ ତାଙ୍କର ଘରେ ଆଇସୋଲେସନ୍ କରାନ୍ତୁ। ଆଉ ଯଦି ଦରକାର ହେବ, ତାଙ୍କୁ ଆମର ଟିଏମ୍ସି ସେଣ୍ଟରମାନଙ୍କରେ ରଖାହେବ। ଆଉ ଯେଉଁମାନଙ୍କର କିଛି ଅଧିକ ସିମ୍ପଟମ୍ସ ଆସିବ, ତାଙ୍କୁ ଆମେ ଆମ as per protocol Covid care center କିମ୍ବା ହସ୍ପିଟାଲାଇଜ୍ ତାଙ୍କୁ ମଧ୍ୟ ଆମେ କରିବୁ। ତ ତୃତୀୟ ଜିନିଷ ହେଲା କି ଆମର ଏଇ ଯେଉଁ ବର୍ଡ଼ର ଚେକିଂ ପଏଣ୍ଟରେ ଯେଉଁ ଆସିବ, ସେମାନେ ସେଇଠି ଗୋଟେ ତାଙ୍କର ଗୋଟେ ଡିକ୍ଲାରେସନ୍ ଫର୍ମ ରହିବ। ସେ ଡିକ୍ଲାରେସନ୍ ଫର୍ମରେ ତାଙ୍କର ଡିଟେଲ୍ ଦେବେ, କେଉଁଠୁ ଆସିଛନ୍ତି, କ'ଣ କରୁଛନ୍ତି, ତାଙ୍କର ମାନେ ମେଡ଼ିକାଲ କଣ୍ଡିସନ୍ କ'ଣ ଅଛି। ତାରି ଦିଗରେ ତାର ଏଣ୍ଟାୟାର ଡିଟେଲ୍ ଦେଲା ପରେ ଯେ ତାଙ୍କୁ ବର୍ଡ଼ରରେ ଏଣ୍ଟ୍ରି କରାଯିବ। ମୁଁ ଆଉଥରେ ଆମର ଗଜପତି ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି କି ଯେହେତୁ ସଂଖ୍ୟା ଆମର ବଢ଼ି ବଢ଼ି ଚାଲିଛି, ତ ଆମର ମାସ୍କ ବ୍ୟବହାର କରିବାଟା ବର୍ତ୍ତମାନ ନିତାନ୍ତ ଭାବରେ ଜରୁରୀ। ଯଦି ଆମେ ମାସ୍କ ସମସ୍ତେ ବ୍ୟବହାର ନ କରିବା, ତାହେଲେ ଆଗାମୀ ଦିନରେ ଆହୁରି ଅସୁବିଧା ହେବ, ସଂଖ୍ୟା ବଢ଼ିପାରେ ଏବଂ ତାପରେ ଲକଡାଉନ୍, ସଟଡାଉନ୍ ମଧ୍ୟ ଆସିପାରେ। ତ ସେଇଥିପାଇଁ ତାକୁ ଯେମିତି ନ ଆସିବ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। କି ଆପଣମାନେ ସମସ୍ତେ ମାସ୍କ ପରିଧାନ କରନ୍ତୁ ଆଉ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଆପଣ ରଖନ୍ତୁ। ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ ଆଉ ଦରକାର ନହେଲେ ବେଶୀ ବାହାରେ ବୁଲନ୍ତୁ ନାହିଁ। ଆଉ ଆମର ଯାହା ବି କୋଭିଡ଼ କଟକଣା ଅଛି, ତାକୁ ଆପଣମାନେ ପାଳନ କରନ୍ତୁ। ଧନ୍ୟବାଦ, ନମସ୍କାର। ନମସ୍କାର, ମୁଁ ଗଜପତି ଜିଲ୍ଲାପାଳ କହୁଛି। ଏବେ ଆମେ ଦେଖୁଛୁ, ପୁଣି ଥରେ ଆମର କୋଭିଡ଼ ସଂଖ୍ୟା ପୁରା ରାଜ୍ୟରେ ବଢ଼ିବାରେ ଲାଗିଛି ଏବଂ ସେଇଭଳି ଭାବରେ ଗଜପତି ଜିଲ୍ଲାରେ ମଧ୍ୟ ଗଲା 3-4 ଦିନ ହେଲା ଆମର ସଂଖ୍ୟା ବଢ଼ିବାରେ ଲାଗୁଛି ଏବଂ ୟାକୁ ନେଇକି ଏସ୍ଆର୍ସି ଅଫିସ ଙ୍କ ତରଫରୁ ଆମର ଆଗାମୀ ଦିନ ପାଇଁ କଟକଣା ଆସିଛି। ପ୍ରଥମ କଟକଣା ହେଲା କି ଆମର ଅନ୍ୟ ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ଆମ ଜିଲ୍ଲାକୁ, ତ ତାଙ୍କ ପାଇଁ ଦୁଇଟା ଡକୁମେଣ୍ଟ ବାଧ୍ୟତାମୂଳକ ହେବ। ପ୍ରଥମଟା ହେଲା କି ତାଙ୍କ ପାଖରେ ଗଲା 72 ଘଣ୍ଟା ମଧ୍ୟରେ କୋଭିଡ଼ ଆର୍ଟିପିସିଆରର ନେଗେଟିଭ୍ ରିପୋର୍ଟ ଥିବାର ଅଛି, ଟେଷ୍ଟର ନେଗେଟିଭ୍ ରିପୋର୍ଟ ଥିବାର ଅଛି, କିମ୍ବା ତାଙ୍କର ଦୁଇଟା କୋଭିଡ଼ ଭ୍ୟାକ୍ସିନର ଡୋଜ୍ର ମାନେ ସାର୍ଟିଫିକେଟ୍ ଥିବାର ଅଛି। ତ ଏଇଟା ନଥିଲେ ସେମାନେ ଆମର ବର୍ଡ଼ରକୁ ଏଣ୍ଟ୍ରି କରିପାରିବେ ନାହିଁ। ଏଇ ନିୟମ 12 ତାରିଖରୁ ଲାଗୁ ହେବ। ଆମର ବର୍ଡ଼ର ଚେକିଂ ପଏଣ୍ଟରେ ମଧ୍ୟ ଆମେ ଗଲାଥର ଭଳିଆ ଆଉଥରେ ଆମେ ଚେକିଂ କରିବୁ ଏବଂ ୟାକୁ ଏନ୍ସିଓର କରିବୁ। ଦ୍ୱିତୀୟତଃ କି ଅନ୍ୟ ରାଜ୍ୟରୁ ଯେଉଁମାନେ ଲୋକମାନେ ଆସୁଛନ୍ତି, ଆମେ ତାଙ୍କୁ ଆମ ପଞ୍ଚାୟତିରାଜର ଆମର ସମସ୍ତ ପିଆର୍ଆଇ ମେମ୍ବରମାନଙ୍କୁ ଅନୁରୋଧ କରିବି, ସରପଞ୍ଚମାନଙ୍କୁ ଅନୁରୋଧ କରିବି, ଗ୍ରାମର ସମସ୍ତଙ୍କୁ ଅନୁରୋଧ କରିବି କି ଦୟାକରି ଆମକୁ ଇନଫର୍ମେସନ୍ ଦିଅନ୍ତୁ ଏବଂ ସେଇ ଲୋକମାନଙ୍କୁ ତାଙ୍କର ଘରେ ଆଇସୋଲେସନ୍ କରାନ୍ତୁ। ଆଉ ଯଦି ଦରକାର ହେବ, ତାଙ୍କୁ ଆମର ଟିଏମ୍ସି ସେଣ୍ଟରମାନଙ୍କରେ ରଖାହେବ। ଆଉ ଯେଉଁମାନଙ୍କର କିଛି ଅଧିକ ସିମ୍ପଟମ୍ସ ଆସିବ, ତାଙ୍କୁ ଆମେ ଆମ as per protocol Covid care center କିମ୍ବା ହସ୍ପିଟାଲାଇଜ୍ ତାଙ୍କୁ ମଧ୍ୟ ଆମେ କରିବୁ। ତ ତୃତୀୟ ଜିନିଷ ହେଲା କି ଆମର ଏଇ ଯେଉଁ ବର୍ଡ଼ର ଚେକିଂ ପଏଣ୍ଟରେ ଯେଉଁ ଆସିବ, ସେମାନେ ସେଇଠି ଗୋଟେ ତାଙ୍କର ଗୋଟେ ଡିକ୍ଲାରେସନ୍ ଫର୍ମ ରହିବ। ସେ ଡିକ୍ଲାରେସନ୍ ଫର୍ମରେ ତାଙ୍କର ଡିଟେଲ୍ ଦେବେ, କେଉଁଠୁ ଆସିଛନ୍ତି, କ'ଣ କରୁଛନ୍ତି, ତାଙ୍କର ମାନେ ମେଡ଼ିକାଲ କଣ୍ଡିସନ୍ କ'ଣ ଅଛି। ତାରି ଦିଗରେ ତାର ଏଣ୍ଟାୟାର ଡିଟେଲ୍ ଦେଲା ପରେ ଯେ ତାଙ୍କୁ ବର୍ଡ଼ରରେ ଏଣ୍ଟ୍ରି କରାଯିବ। ମୁଁ ଆଉଥରେ ଆମର ଗଜପତି ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି କି ଯେହେତୁ ସଂଖ୍ୟା ଆମର ବଢ଼ି ବଢ଼ି ଚାଲିଛି, ତ ଆମର ମାସ୍କ ବ୍ୟବହାର କରିବାଟା ବର୍ତ୍ତମାନ ନିତାନ୍ତ ଭାବରେ ଜରୁରୀ। ଯଦି ଆମେ ମାସ୍କ ସମସ୍ତେ ବ୍ୟବହାର ନ କରିବା, ତାହେଲେ ଆଗାମୀ ଦିନରେ ଆହୁରି ଅସୁବିଧା ହେବ, ସଂଖ୍ୟା ବଢ଼ିପାରେ ଏବଂ ତାପରେ ଲକଡାଉନ୍, ସଟଡାଉନ୍ ମଧ୍ୟ ଆସିପାରେ। ତ ସେଇଥିପାଇଁ ତାକୁ ଯେମିତି ନ ଆସିବ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ସମସ୍ତେ ମାସ୍କ ପରିଧାନ କରନ୍ତୁ ଆଉ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଆପଣ ରଖନ୍ତୁ। ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ ଆଉ ଦରକାର ନହେଲେ ବେଶୀ ବାହାରେ ବୁଲନ୍ତୁ ନାହିଁ। ଆଉ ଆମର ଯାହା ବି କୋଭିଡ଼ କଟକଣା ଅଛି, ତାକୁ ଆପଣମାନେ ପାଳନ କରନ୍ତୁ। ଧନ୍ୟବାଦ, ନମସ୍କାର।